ଶ୍ରୀକୃଷ୍ଣ ଉଠାଇଲେ ସୁଦର୍ଶନ ଚକ୍ର। ଦୁଷ୍ଟ ଅଶ୍ୱତ୍ଥମ, ତମେ ନିଜ ଶକ୍ତିକୁ ସର୍ବଦା ଦୁରୁପଯୋଗ କରିଛ। ମୁଁ ତୁମଠୁ ତୁମର ମୃତ୍ୟୁକୁ ଛଡେଇ ନଉଛି, ତୁମକୁ ଅମର ହେବାର ଅଭିଶାପ ଦଉଛି। ସମଗ୍ର ସମାଜ ତୁମକୁ ଧିକ୍କାରୁଥିବ, କିନ୍ତୁ ତମେ ଶ୍ୱାସ ନେଇ ଚାଲିଥିବ ଅଶ୍ୱତ୍ଥମ। ପରୀକ୍ଷିତକୁ ମିଳିବ ଜୀବନ ଦାନ। ପାଣ୍ଡବଙ୍କ ଭବିଷ୍ୟତ ହିଁ ଏ ସଂସାରର ଭବିଷ୍ୟତ, ଆଉ ତାର ନାଶ ମୁଁ ହେବାକୁ ଦେବି ନାହିଁ। ମୁଁ ବାସୁଦେବ କୃଷ୍ଣ ଉତ୍ତରାର ଗର୍ଭକୁ ପୁନର୍ଜୀବିତ କରୁଛି। ଈଶ୍ୱର ତାର ଜନ୍ମ ହେବା ପୂର୍ବରୁ ହିଁ ତାର ପରୀକ୍ଷା ନେଇଛନ୍ତି, ତେଣୁ ଏ ସନ୍ତାନ ପରୀକ୍ଷିତ ନାମରେ ପ୍ରସିଦ୍ଧ ହେବ, ପରୀକ୍ଷିତ ନାମରେ ପ୍ରସିଦ୍ଧ ହେବ। ମହାଭାରତର ଅନ୍ତିମ ପର୍ଯ୍ୟାୟ ଆଜି ରାତି 10ଟାରେ ତରଙ୍ଗ ଓ ତରଙ୍ଗ ପ୍ଲସ୍ ରେ।